ନମସ୍କାର। ଲିଓନାର୍ଡୋ ଦା ଭିଞ୍ଚିଙ୍କ ଏ କଳାକୃତିକୁ କିଏ ବା ନ ଜାଣେ? କିନ୍ତୁ କେବେ ଭାବିଛନ୍ତି, ଗୋଟିଏ ପେଣ୍ଟିଂ କେମିତି କେବଳ ଏକ କଳାକୃତି ନ ରହି ପୁରା ଦୁନିଆ ପାଇଁ ଏକ ପ୍ରତୀକ ପାଲଟିଗଲା? ଆସନ୍ତୁ, ଆଜି ଆମେ ମୋନାଲିସାର ସେହି ରହସ୍ୟମୟ ହସ ପଛରେ ଥିବା କାହାଣୀକୁ ଖୋଜିବା ଆଉ ଜାଣିବା ଏହା କିପରି ଦୁନିଆର ସବୁଠାରୁ ପ୍ରସିଦ୍ଧ ପେଣ୍ଟିଂ ହେଲା। ଦେଖନ୍ତୁ, ଦୁନିଆରେ ତ ହଜାର ହଜାର ମହାନ କଳାକୃତି ଅଛି। ହେଲେ ସେ ସବୁ ଭିତରେ ଏହି ଗୋଟିଏ ପୋର୍ଟ୍ରେଟ୍ ହିଁ କାହିଁକି ସବୁଠାରୁ ଅଧିକ ପ୍ରସିଦ୍ଧ? ଏହା ପଛରେ କ'ଣ କେବଳ ଏହାର କଳାତ୍ମକ ମହତ୍ତ୍ୱ ଅଛି ନା ଆଉ କିଛି ବଡ଼ କାହାଣୀ ଲୁଚି ରହିଛି? ଏହି ପ୍ରଶ୍ନର ଉତ୍ତର ହିଁ ଆଜି ଆମେ ଖୋଜିବା। ଏହି ସଂଖ୍ୟା ଉପରେ ଟିକେ ନଜର ପକାନ୍ତୁ। 1 ବିଲିୟନ ଡଲାର। ଜାଣନ୍ତି ଯାହା କ'ଣ? 2023 ମସିହାରେ ମୋନାଲିସାର ଆନୁମାନିକ ବୀମା ମୂଲ୍ୟ। ଏହା ଇତିହାସର ସବୁଠାରୁ ଅଧିକ ମୂଲ୍ୟବାନ ପେଣ୍ଟିଂ ଭାବେ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏ ସଂଖ୍ୟା କେବଳ ଏହାର ଆର୍ଥିକ ମୂଲ୍ୟ ନୁହେଁ, ବରଂ ଏହାର ସାଂସ୍କୃତିକ ଗୁରୁତ୍ୱ କେତେ ତାହା ଦର୍ଶାଉଛି। ତେବେ ଚାଲନ୍ତୁ ପ୍ରଥମେ ବୁଝିବା ଯେ ଆଜିର ଦୁନିଆରେ ଏହି ପେଣ୍ଟିଂର ପ୍ରସିଦ୍ଧି କେଉଁ ସ୍ତରରେ ପହଞ୍ଚିଛି। କାରଣ ଏହା କେବଳ ଗୋଟେ ପେଣ୍ଟିଂ ହୋଇ ରହିନି, ଏହା ଏକ ବିଶ୍ୱସ୍ତରୀୟ ଘଟଣା ପାଲଟିଯାଇଛି। ଆଉ ଏହି କଥାଟି ବୋଧହୁଏ ମୋନାଲିସାର ସ୍ଥିତିକୁ ସବୁଠୁ ଭଲ ଭାବେ ବୁଝାଇଦିଏ। ଏହା କଳା ଜଗତର ସୀମା ଡେଇଁ ପୁରା ବିଶ୍ୱ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି। କହିବାକୁ ଗଲେ ଏହା ଏକ ସାଂସ୍କୃତିକ ମାନଦଣ୍ଡ। ପ୍ୟାରିସର ଲୁଭର ମ୍ୟୁଜିୟମକୁ ବର୍ଷକୁ କେତେ ଲୋକ ଆସନ୍ତି ଜାଣନ୍ତି? ପାଖାପାଖି 1 କୋଟି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କ ଭିତରୁ 80%, ମାନେ ପ୍ରାୟ 80 ଲକ୍ଷ ଲୋକ କେବଳ ଆଉ କେବଳ ଏହି ଗୋଟିଏ ପେଣ୍ଟିଂକୁ ଦେଖିବା ପାଇଁ ଆସନ୍ତି। କଳ୍ପନା କରନ୍ତୁ ତ, ଗୋଟିଏ ଛୋଟିଆ ପେଣ୍ଟିଂ ପାଇଁ ଏତେ ଭିଡ଼! ଏହାଠୁ ବଡ଼ ଲୋକପ୍ରିୟତାର ପ୍ରମାଣ ଆଉ କ'ଣ ହୋଇପାରେ? କିନ୍ତୁ କଥା ହେଉଛି, ଏତେ ପ୍ରସିଦ୍ଧ ହେବା ଆଗରୁ ବି ମୋନାଲିସାକୁ ଏକ ମାଷ୍ଟରପିସ୍ ବୋଲି କୁହାଯାଉଥିଲା। ତାହେଲେ କାହିଁକି? କାରଣ ଏହାର କଳାତ୍ମକ ଗୁଣ ସେହି ସମୟ ପାଇଁ ଏକ କ୍ରାନ୍ତି ଥିଲା। ଏହି ଚିତ୍ର ଏତେ ଜୀବନ୍ତ ଲାଗିବାର ଗୋଟିଏ ବଡ଼ କାରଣ ହେଉଛି ସ୍ଫୁମାଟୋ ଟେକ୍ନିକ୍। ଲିଓନାର୍ଡୋ ଦା ଭିଞ୍ଚି ଏଥିରେ ମାହିର ଥିଲେ। ଏହାର ମାନେ ହେଲା, ଚିତ୍ରରେ କୌଣସି କଠୋର ବାହ୍ୟରେଖା ନଥାଏ। ରଙ୍ଗଗୁଡ଼ିକ ଏତେ ସୂକ୍ଷ୍ମ ଭାବରେ ପରସ୍ପର ସହ ମିଶିଯାଆନ୍ତି ଯେ ମୁହଁର ଭାବ ଏବଂ ହସରେ ଏକ ଅସ୍ପଷ୍ଟ ରହସ୍ୟମୟ ଭାବ ସୃଷ୍ଟି ହୁଏ। ଏହା ହିଁ ସେହି ପ୍ରସିଦ୍ଧ ରହସ୍ୟମୟ ହସର ପ୍ରକୃତ କାରଣ। କେବଳ ସ୍ଫୁମାଟୋ ନୁହେଁ, ଆହୁରି ବି କିଛି କଥା ଥିଲା ଯାହା ସେ ସମୟରେ ପୁରା ନୂଆ ଥିଲା। ଯେମିତିକି ଚିତ୍ରର ତିନି ଚତୁର୍ଥାଂଶ ଭଙ୍ଗୀ, ଯେଉଁଥିରେ ମୁଖ୍ୟ ଚରିତ୍ର ସିଧା ଦର୍ଶକଙ୍କୁ ଦେଖୁଥିଲା। ଏହା ଏକ ପ୍ରକାର ଅନ୍ତରଙ୍ଗ ସମ୍ପର୍କ ସ୍ଥାପନ କରୁଥିଲା। ଆଉ ତା ସହିତ ପଛରେ ଥିବା ସେଇ କାଳ୍ପନିକ ସ୍ୱପ୍ନିଳ ପୃଷ୍ଠଭୂମି, ଏହା ସେତେବେଳର ଅନ୍ୟ ପୋର୍ଟ୍ରେଟ୍ମାନଙ୍କରେ ଦେଖିବାକୁ ମିଳୁନଥିଲା। ହେଲେ ଗୋଟେ କଳାତ୍ମକ ମାଷ୍ଟରପିସ୍ରୁ ଏକ ବିଶ୍ୱସ୍ତରୀୟ ଆଇକନ୍ ହେବା ପଛରେ ଏକ ବଡ଼ ନାଟକୀୟ ମୋଡ଼ ଥିଲା। ଏକ ଏମିତି ଘଟଣା ଯାହା ମୋନାଲିସାର ଭାଗ୍ୟକୁ ସବୁଦିନ ପାଇଁ ବଦଳାଇଦେଲା। ଦେଖନ୍ତୁ, 1911 ମସିହାରେ ମୋନାଲିସା ଲୁଭରରୁ ହଠାତ୍ ଗାୟବ ହୋଇଗଲା। ପୁରା 2 ବର୍ଷ କେହି ଜାଣିନଥିଲେ ସେ କୁଆଡ଼େ ଗଲା। ଶେଷରେ 1913ରେ ଯାଇ ଏହା ମିଳିଲା ଏବଂ 1914ରେ ଲୁଭରକୁ ଫେରିଲା। ଏହି 2 ବର୍ଷର ଅନୁପସ୍ଥିତି ହିଁ ତାକୁ ଅମର କରିଦେଲା। ଆଉ ଜାଣନ୍ତି, ଚୋରିଟା ଆଶ୍ଚର୍ଯ୍ୟଜନକ ଭାବେ ବହୁତ ସରଳ ଥିଲା। କୌଣସି ବଡ଼ ପ୍ଲାନିଂ ନୁହେଁ। ଭିନସେଞ୍ଜୋ ପେରୁଗିଆ, ଯିଏ ନିଜେ ସେଇ ମ୍ୟୁଜିୟମର ଜଣେ କର୍ମଚାରୀ ଥିଲେ, ସେ ସାଧାରଣ ସମୟରେ ଭିତରକୁ ଯାଇ ଗୋଟେ ଝାଡ଼ୁ କୋଠରୀରେ ଲୁଚିଗଲେ। ଆଉ ମ୍ୟୁଜିୟମ ବନ୍ଦ ହେବା ପରେ ପେଣ୍ଟିଂଟିକୁ କାନ୍ଥରୁ କାଢ଼ି ନିଜ କୋଟ୍ ତଳେ ଲୁଚାଇ ସିଧା ବାହାରକୁ ଚାଲିଗଲେ। ବାସ୍, ଏତିକି। ହେଲେ ସେ ଏମିତି କାହିଁକି କଲେ? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ପେରୁଗିଆ ଥିଲେ ଜଣେ ଇଟାଲିଆ ଦେଶପ୍ରେମୀ। ତାଙ୍କର ଭୁଲ ଧାରଣା ଥିଲା ଯେ ନେପୋଲିୟନ ଏହି ପେଣ୍ଟିଂକୁ ଇଟାଲୀରୁ ଚୋରି କରି ଆଣିଛନ୍ତି, ତେଣୁ ଏହା ଇଟାଲୀକୁ ଫେରିଯିବା ଉଚିତ। ତାଙ୍କର ଏହି ଭାବନା ଚୋରିର କାହାଣୀରେ ଏକ ନୂଆ ଦେଶପ୍ରେମର ରଙ୍ଗ ଯୋଡ଼ିଦେଲା। ଶେଷରେ 2 ବର୍ଷର ଖୋଜାଖୋଜି ପରେ ଯେତେବେଳେ ପେରୁଗିଆ ଏହାକୁ ଫ୍ଲୋରେନ୍ସରେ ବିକିବାକୁ ଚେଷ୍ଟା କଲେ, ସେ ଧରା ପଡ଼ିଗଲେ। ଆଉ ସେତେବେଳେ ପୁରା ଦୁନିଆର ଖବରକାଗଜରେ ଏହା ଥିଲା ମୁଖ୍ୟ ଖବର। ଏହି ଫରାସୀ ହେଡଲାଇନ୍ "ଲା ଜୋକଣ୍ଡେ ରେତ୍ରୁଭେ" ବା ମୋନାଲିସା ମିଳିଗଲା, ସେହି ସମୟର ଉତ୍ସାହକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ତେବେ ଏହି ଚୋରି ଘଟଣାଟି କେମିତି ଗୋଟେ ପେଣ୍ଟିଂକୁ ଏକ ସାଂସ୍କୃତିକ ଘଟଣାରେ ବଦଳାଇଦେଲା, ଆସନ୍ତୁ ସେ ବିଷୟରେ ଜାଣିବା। କାରଣ ପ୍ରକୃତ ଖେଳ ଏଇଠୁ ହିଁ ଆରମ୍ଭ ହେଲା। ଏହି ତୁଳନାକୁ ଦେଖିଲେ ସବୁକିଛି ସ୍ପଷ୍ଟ ହୋଇଯିବ। 1911 ପୂର୍ବରୁ ମୋନାଲିସାକୁ କେବଳ କଳା ସମାଲୋଚକ ଆଉ ବିଶେଷଜ୍ଞମାନେ ହିଁ ଜାଣିଥିଲେ। କିନ୍ତୁ ଚୋରି ପରେ ବସ୍, ଏହା ପୁରା ଦୁନିଆରେ ଘରେ ଘରେ ପରିଚିତ ହୋଇଗଲା। ଏପରିକି ଲୋକମାନେ ଲୁଭରକୁ ଯାଇ ସେଇ ଖାଲି କାନ୍ଥକୁ ଦେଖିବାକୁ ଲମ୍ବା ଲାଇନ୍ ଲଗାଉଥିଲେ, ଯେଉଁଠି ପେଣ୍ଟିଂଟି ଟଙ୍ଗା ହୋଇଥିଲା। ଏହି ଚୋରିଟା ଗୋଟେ ମିଡିଆ ସେନ୍ସେସନ୍ ବନିଗଲା। ସେତେବେଳେ ଖବରକାଗଜର ପ୍ରସାର ବଢ଼ୁଥିଲା ଆଉ ପ୍ରଥମ ଥର ପାଇଁ ଗୋଟେ କଳାକୃତିର ଚୋରି ଏକ ଇଣ୍ଟରନ୍ୟାସନାଲ ବ୍ରେକିଂ ନ୍ୟୁଜ୍ ହୋଇଗଲା। ମୋନାଲିସାର ଛବି ପୋଷ୍ଟକାର୍ଡରୁ ଆରମ୍ଭ କରି ବିଜ୍ଞାପନ ପର୍ଯ୍ୟନ୍ତ ସବୁଠି ଛପାଗଲା। ଫଳରେ କାହାଣୀଟି କଳାକୃତିଠାରୁ ମଧ୍ୟ ବଡ଼ ହୋଇଗଲା। ଆଉ ଏମିତି ଭାବରେ ହିଁ ମୋନାଲିସା ଆଜି ସେହି ସ୍ଥାନରେ ପହଞ୍ଚିଛି, ଯେଉଁଠି ତାର ପ୍ରସିଦ୍ଧି କେବଳ ବଢ଼ି ଚାଲିଛି, କମିବାର ନାଁ ହିଁ ନେଉନି। ଆଜି ଯଦି କେହି ଲୁଭରକୁ ଯାଆନ୍ତି, ସେମାନେ ଦେଖିବେ ମୋନାଲିସା ଏକ ଏକ ସ୍ୱତନ୍ତ୍ର କାନ୍ଥରେ ଅଛି, ଜଳବାୟୁ ନିୟନ୍ତ୍ରିତ ବାକ୍ସ ଭିତରେ ଆଉ ମୋଟା ବୁଲେଟ୍ ପ୍ରୁଫ୍ କାଚ ପଛରେ। ଏହି ସୁରକ୍ଷା ହିଁ ତାର ସ୍ଥିତି ଆଉ ମୂଲ୍ୟର ପ୍ରମାଣ ଦିଏ। କିନ୍ତୁ ଏତେ ପ୍ରସିଦ୍ଧିର ଆଉ ଏକ ପରିଣାମ ମଧ୍ୟ ଅଛି। ଏହା ବାରମ୍ବାର ଆକ୍ରମଣର ଶିକାର ହୋଇଛି। କେତେବେଳେ ଏହା ଉପରକୁ ପଥର ଫିଙ୍ଗାଯାଇଛି ତ କେତେବେଳେ କେକ୍ ବୋଲାଯାଇଛି, ଆଉ ଏବେ ନିକଟରେ ସୁପ୍ ମଧ୍ୟ ଢଳାଯାଇଛି। ହେଲେ ମଜାର କଥା ହେଉଛି, ଏମିତି ପ୍ରତ୍ୟେକ ଆକ୍ରମଣ ତାକୁ ଆହୁରି ଫେମସ୍ କରିଦିଏ, ତାର କାହାଣୀକୁ ଆହୁରି ମଜବୁତ କରେ। ତେବେ ଶେଷରେ ଆମେ ପୁଣି ସେହି ମୂଳ ପ୍ରଶ୍ନ ପାଖକୁ ଫେରିଆସିବା, ମୋନାଲିସା ଏତେ ପ୍ରସିଦ୍ଧ କାହିଁକି? କେବଳ ଲିଓନାର୍ଡୋଙ୍କ ଅବିଶ୍ୱସନୀୟ କଳା ପାଇଁ, ନା ସେହି ନାଟକୀୟ ଚୋରି ଆଉ ତାକୁ ନେଇ ତିଆରି ହୋଇଥିବା କାହାଣୀ ପାଇଁ, ଯାହା ତାକୁ ଏକ କିମ୍ବଦନ୍ତୀରେ ପରିଣତ କରିଦେଲା? ଏହା ନିଶ୍ଚୟ ଏକ ଭାବିବାର କଥା।